ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣେ ଗରିବ ମହିଳା ବିଧାୟିକା ନିଶ୍ଚିତ ଭାବରେ ଆପଣ ଏ ଫଟୋ ଦେଖିକି ବୁଝିପାରୁଥିବେ ଇ ଯେଉଁ ରହିଛନ୍ତି ବିଧାୟିକା ଯେଉଁ ଘର ଏମିତି କାହିଁକି ହେଇଛି ନିଶ୍ଚିତ ଭାବରେ ତାଙ୍କୁ କେବଳ ଦରକାର ପଇସା ନୁହେଁ କେବଳ ଦରକାର ଲୋକଙ୍କ ସେବା ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତେଲ ଲୁଣର ସଂସାର ଚଳାଇବା ପାଇଁ ବିଧାୟିକା ଚନ୍ଦନ ବାଉରୀଙ୍କ ପାଖରେ ଚିନ୍ତା ଥିଲା ଏବେ ସେ ଆଉ ସେ ଚିନ୍ତା ନାହିଁ କାରଣ ନିର୍ବାଚନ ଜିତିବା ପରେ ଶପଥ ନେବାକୁ ଆସିଥିଲେ ବିଧାନସଭା ଶପଥ ନେବା ସମୟରୁ করোনা পাই লকডাউন চালছে সেই এ যায় বিধানসভা কু আসি কিন্তু এবে সুদ্ধা ভাবে প্রাপ্য দরমা পাই না জাঁতিবি না প্রতীক্ষে তাতে টঙ্কা ভত্তা পাইবে যেতবে জাঁলে সে অবাক হয়ে যাই আবিে টাকা সে খরচ করবে কেমি সে ভাবি পু না কিন্তু সে ভালো হব তা প্রথম দরমা টাকার হি করি ତା ପରରର ଦରମା ମଧ୍ୟ ସେହି ଲୋକଙ୍କ ସେବାରେ ଖର୍ଚ୍ଚ କରିବି ଏତେ ଟଙ୍କା ତ ତାଙ୍କର ଟଙ୍କାର ଦରକାର ନାହିଁ ବାଙ୍କୁଡ଼ା ଜିଲ୍ଲା ଲତୁଡ଼ା ବିଧାନସଭା ଅଞ୍ଚଳ ପ୍ରାୟ ଗ୍ରାମାଞ୍ଚଳ ତା ମଧ୍ୟରେ ଗଙ୍ଗା ଜଳଘାଟି ବ୍ଲକର ଯେଉଁ ଗ୍ରାମରେ ଚନ୍ଦନାଙ୍କ ଘର ସେହି କେଲାଇ ପୁରା ନିମ୍ନବର୍ତ୍ତୀମାନେ ବସବାସ କରନ୍ତି କାରଣ ନିକଟତମ ସହର କହିଲେ ବାଙ୍କୁଡ଼ା ଏଠାରୁ ବତିଶ କିଲୋମିଟର ଦୂର ହେଲେ ଚନ୍ଦନାଙ୍କ ଯୋଗୁଁ ଏବେ କେଲାଇ ଗ୍ରାମ ବିଖ୍ୟାତ ରାଜ୍ୟରେ ଦରିଦ୍ର ବିଧାୟକଙ୍କ ମଧ୍ୟରେ ଚନ୍ଦନା ଅନ୍ୟତମା ପ୍ରାର୍ଥୀ ହେବାବେଳେ ସତ୍ୟପାଠ ବେଳେ ଯେଉଁ ବତିଶ ହଜାର ଟଙ୍କା ଜମା ଦେଇଥିଲେ ତା ହିଁ ତାଙ୍କର ସମ୍ପତ୍ତି ଏହା ବାଦ୍ ତାଙ୍କର ଆଉ କିଛି ବି ନାହିଁ ନିୟମ ଅନୁସାରେ କୋଲକାତାର ଯେଉଁ ଷ୍ଟେଟ୍ ବ୍ୟାଙ୍କର ନିର୍ଦ୍ଦିଷ୍ଟ ଶାଖାରେ ବିଧାୟକମାନଙ୍କର ଦରମା ଆକାଉଣ୍ଟ ଖୋଲାଯାଏ କିନ୍ତୁ ଲକ୍ଡାଉନ୍ ଥିବାରୁ ଚନ୍ଦନା ଆଉ କୋଲକାତା ଆସିପାରି ନାହାନ୍ତି ଟେଲିଫୋନ୍ ଯୋଗେ ଚନ୍ଦନା ପଚାରିଲେ ଯେ କେତେ ଟଙ୍କା ଦରମା ପାଇବେ ସେ ଜାଣିନାହାନ୍ତି ଏ ନେଇ ପ୍ରଶ୍ନ କରିବାରୁ ସେ ସରଳ ଉତ୍ତର ଦେଇଛନ୍ତି କହିଛନ୍ତି ଦିନ କଳ୍ପନା କରିନଥିଲି ଯେ ଦିନେ ବିଧାୟକ ହେବି ବୋଲି ମୋଦିଜୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରଥମ ଥର ବିଜେପି ଅଫିସ୍ ଯାଇଥିଲି ତା'ପରେ ଠାରୁ ଦଳର କାମ କରିଛି ପ୍ରାର୍ଥୀ ହେବି ବୋଲି ଭାବିନଥିଲି ସମସ୍ତଙ୍କ ପ୍ରଚେଷ୍ଟାରେ ଜିତିଛି ଜରମା ଓ ବିଭିନ୍ନ ଭତ୍ତା ବାବଦରେ ରାଜ୍ୟର ଜଣେ ବିଧାୟିକା ମାସରେ ବୟାଅଶି ହଜାର ଟଙ୍କା ପାଇଥାନ୍ତି ଜୁନ୍ ମାସ ମଧ୍ୟରେ ଆକାଉଣ୍ଟ ଖୋଲିଲେ ଯେଉଁଦିନଠାରୁ ଶପଥ ନେଇଛନ୍ତି ସେହିଦିନଠାରୁ ହିସାବ କରି ଜୁନ୍ର ଦରମା ପାଇବେ ତାହା ମୋଟାମୋଟି ଏକ ଲକ୍ଷ ଟଙ୍କା ପରେ ହେବ ଏହା ଶୁଣି ଅବାକ୍ ହୋଇଯାଇଥିଲେ ଏତେ ଟଙ୍କା ଦରମା କାରଣ ତାଙ୍କ ସ୍ୱାମୀ ଶ୍ରବଣ ବାଉରୀ ରାଜମିସ୍ତ୍ରୀ ଭାବେ କାମ କରନ୍ତି ଦୈନିକ ଚାରିଶହ ଟଙ୍କା ପାଇଥାନ୍ତି ଓ ଚନ୍ଦନା ଯୋଗାଡ଼ିଆ ଭାବେ ଦୁଇଶହ ପଚାଶ ଟଙ୍କା ପାଆନ୍ତି ଶହେ ଦିନର ସରକାରୀ କାମ ମଧ୍ୟ କରିଥାନ୍ତି ବିଧାୟକ ଭାବେ ପ୍ରଥମ ଦରମା ପାଇଁ କ'ଣ କରିବେ ପ୍ରଶ୍ନ କରିବାରେ ସେ କିଛି ସମୟ ଚୁପ୍ ରହିଥିଲା ଆଉ କହିଥିଲେ କ'ଣ କହିଥିଲେ ଶୁଣନ୍ତୁ କହିଥିଲେ କି ଆପଣ ମୁଁ କ'ଣ କରିମି ଆପଣ କୁହନ୍ତୁ ମୋତେ ଜଣା ନାହିଁ କାରଣ তাপরে তাহা যাই আপনার গাড়িটিয়ে না গাড়িটিয়ে কি গাড়ির দাম বহু তাঁর দরকার না যে গলে সে তা স্বামী বাইক যাও তাহলে তাঁর সুরক্ষা কর্মী চারিজণ বাইক্রে তা পছে পছে যাই থাকে পুঁ নির্বাচন বেড়ু জন পুলিশ কর্মী অনে গোটি ভিবি নাচন বেড়ে কি মোবাইল ফোন খবর দেখতে এথর টি ভিটিয়ে কিবে বলে সে কারণ তবে প্রথম দরমা টঙ্ লোক কিছু করার ইচ্ছা রয়েছে কারণ পুয় শাশুঙ্ এত টাকা খরচ হব না অবশ্য সুরক্ষা কর্মীকে দেওয়া পড়ুচি বাড়ার সাংসদ ডক্টর সুবাস সরকার পচারি যা করবে বলে চন্দনা নিশ্চিত ভাবে আমি গরিব মহিলা মানে নিশ্চিত ভাবে হয়েছেন তাঁর চিন্তাধারা বহু আপনার কম এই যে চিন্তাধারা নিশ্চিত ভাবে আপনার মানে তা এমনি আপডেট বিদ্যালয় চ্যানেল সবসক্রাইব করা ভুলতু